ହାଏ ଫ୍ରେଣ୍ଡସ୍, ଆଜି ଆମେ PM କିସାନ ଯୋଜନାର eKYC ବିଷୟରେ କଥା ହେବା। ଏ KYC ହେଇଛି କି ନାହିଁ, ତାକୁ କେମିତି ଦେଖନ୍ତି, ତା ପ୍ରସେସ୍ଟା କ'ଣ, ତାହା ଆମେ ଏଇଠି ଦେଖିବା। eKYC ଷ୍ଟାଟସ୍କୁ ଚେକ୍ କରିବାକୁ ବହୁତ ମାଧ୍ୟମ ଅଛି, କିନ୍ତୁ ମୁଁ ଆପଣଙ୍କୁ ଦୁଇଟି ମାଧ୍ୟମ କହିବି। ଗୋଟେ ହେଉଛି ମୋବାଇଲ୍ ନମ୍ବର ଥ୍ରୁରେ, ଆଉ ଗୋଟେ ହେଉଛି ରେଜିଷ୍ଟ୍ରେସନ୍ ମାଧ୍ୟମରେ। ଏଇ ମାଧ୍ୟମରେ ଗୋଟେ ଲୋକର ଟୋଟାଲି PM କିସାନର ହିଷ୍ଟ୍ରି ପଳେଇ ଆସିବ, ଯେ ସେ କେତେଟା ଇନଷ୍ଟଲମେଣ୍ଟ କେବେ ପାଇଛନ୍ତି, ଆଉ କେଉଁ ଆକାଉଣ୍ଟରେ ପାଇଛନ୍ତି, କେଉଁ ମାଧ୍ୟମରେ ପାଇଛନ୍ତି, ସବୁ ଜିନିଷ ବାହାରି ପଡ଼ିବ। ଏଠାରେ ମୁଁ ଗୋଟେ ଲୋକର ରେଜିଷ୍ଟ୍ରେସନ୍ ମାଧ୍ୟମରେ ଟୋଟାଲ୍ ଡାଟାଟାକୁ ଲାଇଭ୍ ଶୋ କରିବାକୁ ଚେଷ୍ଟା କରିବି। ପ୍ରଥମେ ଆପଣ ଯେକୌଣସି ବ୍ରାଉଜର୍କୁ ଯିବେ, ବ୍ରାଉଜର୍କୁ ଯାଇକି ସର୍ଚ୍ଚ ବାର୍ ଉପରେ ଆପଣ କ୍ଲିକ୍ କରିବେ ଯେ PM କିସାନ। ଫାର୍ଷ୍ଟ ଅପ୍ସନ୍ ଆସିବ PM କିସାନ ସମ୍ମାନ ନିଧି, ତାପରେ କ୍ଲିକ୍ କରିବେ। ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ତାପରେ ଦେଖିବେ ବେନିଫିସିଆରି ଷ୍ଟାଟସ୍, ତାପରେ କ୍ଲିକ୍ କରିବେ। ତାପରେ ଏଠି ରେଜିଷ୍ଟ୍ରେସନ୍ ନମ୍ବର ମାରିବେ। ତାପରେ ଏଠି କ୍ୟାପଚା କୋଡ଼ ମାରିବେ। ତାପରେ ଏଠି ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଦେଖିଲେ ସବୁ ଡାଟା ପଳେଇ ଆସିଲା। ଏଠି ଆପଣ ଦେଖନ୍ତୁ eKYC ଡନ୍ ହେଇଛି କି ନାହିଁ, ଏଇଠି ଦେଖିବେ ୟେସ୍। ଯଦି ୟେସ୍ ହେଇଥିବ ଅଲରେଡ଼ି ହେଇଯାଇଛି, ଯଦି ନୋ ଥିବ ହେଇନଥିବ। ପୁଣି ଲେଫ୍ଟ ସାଇଡ଼୍କୁ ଟିକେ ପଳେଇ ଆସନ୍ତୁ, ଲ୍ୟାଣ୍ଡ ସିଡ଼ିଂ ଯଦି ୟେସ୍ ଥିବ ଦେଖିବେ ହେଇଯାଇଛି, ଆଉ ଯଦି ନୋ ଥିବ ହେଇନଥିବ ଦେଖିଲେ। ତାପରେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ଏଠି ଆପଣ ଦେଖିବେ ଯେ ସେ କେଉଁ ଆକାଉଣ୍ଟରେ ପାଇଛନ୍ତି, କେତେ ତାରିଖ ପାଇଛନ୍ତି, ଆଉ କେତେଟା ଇନଷ୍ଟଲମେଣ୍ଟ ପାଇଛନ୍ତି। ଏଠି ଲେଖାହେଇଛି ବ୍ୟାଙ୍କ ନେମ୍ କେଉଁ ବ୍ୟାଙ୍କ, ଯେ ୟୁକୋ ବ୍ୟାଙ୍କ। ଆପଣ କେତେଟା କିସ୍ତି ପାଇଛନ୍ତି ଦେଖିଥିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥ, ଆହୁରି ତଳକୁ ଅଛି ଟୋଟାଲି ଯେତେଟା କିସ୍ତି ପାଇଛନ୍ତି ସବୁ ଏଠି ଦେଖାଯିବ। ଏ ବ୍ୟକ୍ତିଟିରେ ତ ଅଲରେଡ଼ି KYC ହେଇଯାଇଛି, ଆଉ ଲ୍ୟାଣ୍ଡ ସେଡ଼ିଂ ବି ମଧ୍ୟ ହେଇସାରିଛି। ଇଏ ଲୋକ ପୁରା ରେଗୁଲାରି ପାଇଛନ୍ତି, କାହିଁକିନା ଆଗତରେ ଇଏ KYC କରିଦେଇଛନ୍ତି, ଇଏ ରେଗୁଲାର ଟଙ୍କା ତାଙ୍କ ଆକାଉଣ୍ଟରେ ଆସୁଛି। ଆଉ ଗୋଟେ କଥା, ଆପଣମାନେ ଆକାଉଣ୍ଟରେ ଆଧାର କାର୍ଡ଼ ସହିତ ସବୁବେଳେ DBT ଲିଙ୍କ୍ କରି ରଖିବେ, କାହିଁକିନା ଗଭର୍ଣ୍ଣମେଣ୍ଟ ଯେତିକି ବି ଲୋକଙ୍କ ପାଖକୁ ଟଙ୍କା ପଠାନ୍ତି, DBT ମାଧ୍ୟମରେ ହିଁ ଟଙ୍କା ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରନ୍ତି। ତ ତେଣୁକରି ଆଧାର କାର୍ଡ଼ ସହିତ ଆକାଉଣ୍ଟଟା DBT ଲିଙ୍କ୍ ନିହାତି ଜରୁରୀ। ସୋ ଫ୍ରେଣ୍ଡ, ଏଇଟା ହେଉଛି ଆମର ଆଜିକାର କଥା ଥିଲା, ଯେ ଏଇଭଳିଆ ମାଧ୍ୟମରେ ଆପଣ ଦେଖିପାରିବେ। ଥ୍ୟାଙ୍କ ୟୁ।